ମାନସ ପୂଜା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ଶୁଣ ଅଚ୍ୟୁତ ପୂଜା କଥା, ବେଦ ବିହିତ ଅଟେ ପ୍ରଥା। ବେଦର ଧ୍ୟାନ ମନ୍ତ୍ର ଧରି, ମୂର୍ତ୍ତି କଳ୍ପନା ହୃଦେ ସ୍ମରି, ବସି ନିର୍ମଳ ଶୁଦ୍ଧାସନେ, ମୂର୍ତ୍ତି ଡାକିବ ଆବାହନେ। ମୂର୍ତ୍ତିକୁ ବସାଇ ହୃଦରେ ଧ୍ୟାନ ଧାରଣା ଦ୍ୱିଦଳରେ, ସେ ମୂର୍ତ୍ତି ଉଭା ହେବ ମନେ, ପୂଜା ତୁ କର ଯଥା ସ୍ଥାନେ। ମାନସ ପୂଜା ଅଟେହି ଏ ପୂଜା ସାଧକ କରଇ, ନ ଲୋଳେ ପିତୁଳା ମୂରତି, ନ ଯାଏ ମନ୍ଦିରର କତି। ଏ ପୂଜା ପାଇଁ ଲୋଡ଼ା ନାହିଁ, ଘୃତ ସାକର ଦୁଧ ଦହି। ଫଳ ବା ମୂଳ ମିଷ୍ଟନ, ଲୋଡ଼ା ନ ହୁଏ ମନେ ଘେନ। ମନ୍ତ୍ର ଯନ୍ତ୍ରର ବିଧି ସିଦ୍ଧି, ଏଠାରେ ନୁହଁ ପ୍ରସିଦ୍ଧି। କେବଳ ନିଜ ମନେ ମନେ, ପୂଜିବ କଳ୍ପନା ବିଧାନେ। କଳ୍ପନା ବଳେ ଦ୍ରବ୍ୟ ଯେତେ, ରୁଣ୍ଡ କରିବ ହୃଦଗତେ। ଭାବରେ ଭୋଳ ହେବୁ ଯେବେ, ମୂର୍ତ୍ତି ତୋ ହୃଦେ ପ୍ରକାଶିବେ। କଳ୍ପିତ ପଦାର୍ଥ ଭୁଞ୍ଜିଣ, ତୋ ପୂଜା କରିବେ ଗ୍ରହଣ। ମନ୍ଦିର ଦେବାଳୟ ଘାଟ, ମଣ୍ଡପ କିବା ଚଉବାଟ, ଯତନେ ସଜାଡ଼ି ଦିହୁଡ଼ି, ନାନା ପଦାର୍ଥ ତହିଁ ଭରି। କରନ୍ତି ଅର୍ଥ ବ୍ୟୟ କେତେ, ଭକ୍ତି ନ ଥାଇ ଅନ୍ତର୍ଗତେ। କେବଳ ଆଡ଼ମ୍ବର ସାର, ମୂର୍ଖ ଲୋକଙ୍କ ଏ ବ୍ୟବହାର। ସାଧକ ମନ ମନ୍ତ୍ରେ ମିଶେ, ତେଣୁ ସେ ମାନସରେ ରସେ। ମାନସ ପୂଜାଟି ଉତ୍କୃଷ୍ଟ, ଭାବରେ ଇଷ୍ଟ ହୁଏ ତୁଷ୍ଟ। ଏକାନ୍ତେ ଏକ ମନ ହୋଇ, ମାନସ ପୂଜା କର ତୁହି। ତହିଁରେ ଅଛି ବହୁ ଫଳ, ଆତ୍ମାରେ ଆତ୍ମାକୁ ସୁମର। ପୂଜା ମୁଁ କରୁଅଛି ବସି, ଏ ଭାବେ ମନେ ଯାଉ ମିଶି। ଏ ଭାବେ ମନେ ଯାଉ ମିଶି। ନିଃଶବ୍ଦେ କହ ତୁ ବଚନ, ଦେବତା ଶୁଣିବ ବହନ। ତୋ ମନ ଦୃଢ଼ ଭାବ ବଳେ, ଆପେ ତୋ ଇଷ୍ଟ କଥା ଚଳେ। କହିବ ତୋତେ ନାନା କଥା, ଶୂନ୍ୟ ବ୍ରହ୍ମର ଏ ବ୍ୟବସ୍ଥା। ଏ ପୂଜା ଯେ ଜନ କରନ୍ତି, ନଥାଏ ତାଙ୍କ ଭୟ ଭ୍ରାନ୍ତି। ଯାହା ଦେଖନ୍ତି ଯେଉଁଠାରେ, ସମର୍ପି ଦିଅନ୍ତି ମୂର୍ତ୍ତି ସ୍ଥଳେ। କଳ୍ପନା ବଳେ ଇଷ୍ଟ ମୂର୍ତ୍ତି, ହୃଦ ପଦ୍ମରେ ବିରାଜନ୍ତି। ସାଧନା ସିଦ୍ଧି ହୁଏ ଭାବେ, ମାନସ ପୂଜାର ପ୍ରଭାବେ। ଇତି ଶ୍ରୀ 44 ପଟଳେ ଅଚ୍ୟୁତ ନିରାକାର ସମ୍ବାଦେ ମାନସ ପୂଜା।